ก็หอนตีบุเดดอริมอเรก็หอนตีบุเดดอริมอเรସମ୍ମାନ ସ୍ପଦ ମୋର ବରଣ୍ୟ ସାହିତ୍ୟ ଅନୁରାଗୀ ମୋର ଦର୍ଶକ କଦମ ମୋର ଜ୍ଞାନୀ ବିବେକ ମହୋଦୟ ମାନେ କହିଲେ ପ୍ରଭୁ କାଳ ସର୍ପ ଆପଣ ଆପଣ ହଉଛନ୍ତି କାଳ ସର୍ପ ସର୍ପ ହଉଛି ପବନ ହାରି ଇଏ ପ୍ରାଣୀ ମାନଙ୍କର ପ୍ରାଣ ପବନକୁ ତମେ ପ୍ରଭୁ ଲୋପାମୁଦ୍ରା ନାମକ ଝିଅ ଏ ଲୋପାମୁଦ୍ରା ହଁ ଜୟସିଂହ ଯା ହଉ ହଁ କୋଡ଼ିଏ ତ ସେ ପିଲାମାନେ 20 ବଡ଼ମାନେ 100 ତ ଯା ହଉ ଏଇ କୁନି ଝିଅ ଆଜ୍ଞା ଦେଲେ ଏଇ ଗାଁର ମାନ ରଖିବ ବାପା ମାଆଙ୍କର ମାନ ରଖିବ କହନି ଆଜ୍ଞା ସତ କଥା ସେ ଗୋଟେ ସାହେବ ହବ ଏବେ କଲେକ୍ଟର ହବ କିଏ କିଛି ଆଶା କରୁଥିଲା ବାପା ଏଇ ଯୋଉ ଲୋପା ମୁଦ୍ରା ନାମିନୀ ଝିଅ ଆଜି ହରିଦରବାରରେ 21 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ହେ ମା ମାନେ ଲୋ ଗୋଟେ ଝିଅ ଯାହା କରିବ ହଜାରଟା ପୁଅ କରିପାରିବେନି ନାଇଁ ଶୁଣ ସାରେ ର ଏଇଟା ଯୋଉ କହିଲ ଅବଶ୍ୟ ଆପଣ ପୁରାଣ ଜ୍ଞାନ ଅଛି ପୁରାଣ କହୁଛନ୍ତି ଏଇଟା ହବନି ଆଜ୍ଞା ହବନି ଆମ ପୁଅ ପିଲା ଯାହା କରୁଛୁ ଝିଅ ପିଲା କରିପାରିବେନି କାହିଁକି କାଇଁ କହୁନାହାନ୍ତି ଭୁବନେଶ୍ୱରରୁ ଦଶପଲା ପଟେଇ ଭଞ୍ଜନଗର ପଟକୁ ବସ୍ରେ କଣ୍ଡକ୍ଟର ହଉନାହାନ୍ତି ଝିଅମାନେ ଭୁବନେଶ୍ୱର ମୋ ବସ୍ରେ ବସିଛ ମୋ ବସ୍ରେ ବସିନି ଭୁବନେଶ୍ୱରରେ ଏବେ ଝିଅମାନେ କଣ୍ଡକ୍ଟର ଡ୍ରାଇଭର ହେଲେଣି କ'ଣ କହୁଛ ମ କହିଲା ନାରୀ ପାଖେ ନାହିଁ କି ଗଣକବି ବୈଷ୍ଣବ ପାଣି କହିଲେ ନାରୀ ପାଖେ ନାହିଁ କି ଚରିତ୍ର ଧନ ଏବେ ଚରିତ୍ର ଧନ କରେ ନାହିଁ କି ନାରୀ ପ୍ରଜା ପାଳନ ଶିକ୍ଷୟତ୍ରୀ ରୂପରେ ଦେଉଛି ଶିକ୍ଷା ଦେଉଛି ଶିକ୍ଷା ଏବେ ଦେଉଛି ଶିକ୍ଷା ସେ ପୁଣି ହୋଇପାରେ ବିଶ୍ୱେ ଅମ୍ବିକା ବିଶ୍ୱେ ଅମ୍ବିକା ଏବେ ବିଶ୍ୱେ ଅମ୍ବିକା ଏଇ ନାରୀ ଆଜ୍ଞା ଶିକ୍ଷୟତ୍ରୀ ରୂପରେ ଶିକ୍ଷା ଦେଉଛି ହଁ ହଉଛି ସତ ଶିକ୍ଷା ଦେଉଛି ଏଇ ନାରୀ ଦିନେ ହେଲା ଅମ୍ବିକା ଆଜ୍ଞା ଇଏ ସକଳ ଦେବତା ମାନଙ୍କର ବିପଦକୁ ରକ୍ଷା କରିବା ପାଇଁ ହଁ ଆଜ୍ଞା ଠିକ ମାଲୋ ସେଦିନ ମା ଦୁର୍ଗାଙ୍କୁ ଆଜ୍ଞା ଯିବାକୁ ପଡ଼ିଲା ଏଇ ନାରୀ ନା ସେଇ ମା ଜଗତ ଜନନୀ କଲ୍ୟାଣମୟୀ ମା ଦୁର୍ଗତୀ ନା ଆସିଲେ ମା ଦୁର୍ଗା ଲୋପା ନାମିନୀ ଝିଅର ସମସ୍ତଙ୍କର ମୋ ପ୍ରଭୁ ଆଜି ମଙ୍ଗଳ ବିଧାନ କରନ୍ତୁ ଘଣ୍ଟ ଘୋଡ଼େଇ କାନି ପଣତ ତଳେ ମୋ ମା ରଖିଥିବ ରଖିଥାଉ ସର୍ବେ ବୋଲନ୍ତୁ ଆନନ୍ଦେ କବା ହରି ବୋଲ ହରି ବୋଲ ବାକୁ ବାକୁ ନା ତା ମନଟି ଦୁଃଖ ହଉଛି ମୋତେ ଖାଲି ଅନଉଛି ହଉ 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 ସାରେ ତମେ ଯୋଉ କହିଲ ନାରୀ ସବୁ କରିପାରିବ ହଉ ହଉ ଭଗବାନ ଜନ୍ମ ଦେଇଛି ନାରୀ ଆଉ ପୁରୁଷ ଯଦି ଜନ୍ମ ଦେଇଛନ୍ତି ସବୁ କାମ ନାରୀ କଲେଣି ଯଦି ହଳ ବୁଲେଇ ପାରିବେନି ଟ୍ରାକ୍ଟର ବୁଲେଇ ଦେବେ ନଙ୍ଗଳ କଣ୍ଟି ହାତ ନ ପକେଇଲେ ବି ଟ୍ରାକ୍ଟର ବୁଲେଇ ଦେବେ ହଳ କରିଦେବେ ସବୁଥିରେ ଫାଷ୍ଟ ନାରୀ
ହେଲେ ଭଗବାନ ଗୋଟେ ଜିନିଷ ତାଙ୍କୁ ଦେଲେନି। କ'ଣଟା ଦେଲେନି? ଜାଣିକି ଦେଇନାହାନ୍ତି ଆଜ୍ଞା, ତାଙ୍କ ମୁହଁ କାଇଁ ନିଶ୍ଚ ଦେଲେନି? ଦେଇଛନ୍ତି କ'ଣ ନିଶ କେମିତି କରିବେ? କେଉଁଠି ନିଶ ଅଛି? ନାରୀ ନିଶ ଅଛି। କଲା ନୂଆ ଫେସନ ସଜାଇ ମୋ ଫୁଲ ବଉଳ ବେଣୀ, ଆହା ମୋ ଫୁଲ ବଉଳ ବେଣୀ, ଆହା ମୋ ଫୁଲ ବଉଳ ବେଣୀ। ବଜାରକୁ ଗଲେ ଚିହ୍ନି ହେବ ନାହିଁ କିଏ ଅଣ୍ଡି ରାଖେ ମାଇ, ମୋ ଫୁଲ ବଉଳ ବେଣୀ, ଆହା ମୋ ଫୁଲ ବଉଳ ବେଣୀ, ଆହା ମୋ ଫୁଲ ବଉଳ ବେଣୀ। ଆଖୁ ବାରି ଖସ ଖସ ମୋ ଫୁଲ ବଉଳ ବେଣୀ, ଆହା ମୋ ଫୁଲ ବଉଳ ବେଣୀ। ଦାଦୁଆ ଡାକୁଛି ଦାଦୁ ଆଣିକି ରମ୍ପା ରମ୍ପି ହବା ଆସ ମୋ ଫୁଲ। ସ୍ୱର କୋଉ କାଳ ସ୍ୱର ପକଉଛ ତମେ? ଆରେ ଜଗତରେ କଳିଯୁଗ ଆଜ୍ଞା, ନାରୀ ପୁରୁଷ କହିଲ ନିଶ ନାହିଁ, ଏବେ ନିଶ ଉଠା ନାରୀ ବାହାରିଲେଣି। ଆପଣ ମାନଙ୍କର ଆଜ୍ଞା କଳିର କରାଳ ଗତି ଦିନକୁ ଦିନ ବହୁଳ ହଉଛି। ବାରବାଟୀ ରଥଯାତ୍ରା କମିଟି, ଜୟ ଜଗନ୍ନାଥ। ବାରବାଟୀ ରଥଯାତ୍ରା ହଉଛି ଏଠି। ହଉ ହଉ, ସାରଥୀ କାହାକୁ କହନ୍ତି ମତେ ଡାକୁନ। ହଉ ଯା ହଉ ଯା ହଉ। କଲା ଶରଧା ବାଲିରେ ସୁନା ପାଉଁଜି, ତାରୁପା ପାଉଁଜି, ସୁନା ପାଉଁଜି ହଜିଲା ହୋ ମୁଁ ଚକା ଡୁଲା। ଇଏ କାଲି ରାତିରେ କିଏ ସେ ଆସିଥିଲା, ହେ ମଣିମା କାଲି ରାତିରେ କିଏ ସେ ଆସିଥିଲା, ହେ ମଣିମା କାଲି ରାତିରେ କିଏ ସେ ଆସିଥିଲା। କଟୁଆଳ ମୁହଁ ରଙ୍ଗା ସାରଥିର ହାତ ଭଙ୍ଗା, କଟୁଆଳ ମୁହଁ ରଙ୍ଗା ସାରଥିର ହାତ ଭଙ୍ଗା, କଟୁଆଳ ମୁହଁ ରଙ୍ଗା ସାରଥିର ହାତ ଭଙ୍ଗା, କଟୁଆଳ ମୁହଁ ରଙ୍ଗା ସାରଥିର ହାତ ଭଙ୍ଗା। ନନ୍ଦୀ ଘୋଷ ରଥରୁ ସେ, ନନ୍ଦୀ ଘୋଷ ରଥରୁ ସେ ପୋଟା କାଢ଼ି ନେଲା ହୋ ଚକା ଡୋଲା, କାଲି ରାତିରେ କିଏ ସେ ଆସିଥିଲା, ହେ ମଣିମା କାଲି ରାତିରେ କିଏ ସେ ଆସିଥିଲା, ହେ ମଣିମା କାଲି ରାତିରେ କିଏ ସେ ଆସିଥିଲା। କହୁ ତୋକେ ନାଗର ସାଗର ଶୁଣୁଥିବ ଦେଇ ମନ, ହେ ମଣିମା ଯାହା ହେ ମଣିମା, ଜୟ ଜୟ ଜଗନ୍ନାଥ ହେ ଶ୍ରୀଖଣ୍ଡ ମଣ୍ଡଳୀ, ହେ ମଣିମା ସମସ୍ତଙ୍କ ମଙ୍ଗଳ କରିବ।